ନମସ୍କାର, ଜୀବନ ସଂଗ୍ରାମ ୟୁଟ୍ୟୁବ୍ ଚ୍ୟାନେଲକୁ ଆପଣମାନଙ୍କୁ ସ୍ୱାଗତ। ସମସ୍ତଙ୍କୁ ଶୁଭ ସନ୍ଧ୍ୟା। ଆଜି ଆମେ ଜୀବନର ଧନ ସମ୍ପତ୍ତି ବିଷୟରେ କଥାବାର୍ତ୍ତା ହେବା। ଆମେ ଧନ ସମ୍ପତ୍ତି କ'ଣ ପାଇଁ ଅର୍ଜନ କରିବା ଏବଂ ଧନ ସମ୍ପତ୍ତିକୁ ଆମେ କେତେ ଆସକ୍ତ ରହିବା ଉଚିତ କି ନୁହେଁ, ସେ ବିଷୟରେ ଆମେ କଥା ହେବା ଏବଂ ଗୋଟେ ଗପ ମାଧ୍ୟମରେ ଏହାକୁ ବୁଝିବା। ଗୋଟେ ଦେଶର ଜଣେ ରାଜା ଥିଲେ ଏବଂ ସେ ବହୁତ ରାଗି ଏବଂ କ୍ରୂର ସ୍ୱଭାବର ଥିଲେ। ସେ ସବୁବେଳେ ଚିନ୍ତା କରୁଥିଲେ କି କେମିତି ସେ ପ୍ରଜାମାନଙ୍କୁ ଲୁଣ୍ଠନ କରି ନିଜର ଧନ ସମ୍ପତ୍ତି ବୃଦ୍ଧି କରିବେ ଏବଂ ନିଜର ଭଣ୍ଡାର ଘରକୁ ସବୁବେଳେ ପୂର୍ଣ୍ଣ ରଖିବେ। ତ ସେଥିପାଇଁ ସେ ପ୍ରଜାମାନଙ୍କଠୁ ବହୁ ମୋଟା ଆକାରରେ ଖଜଣା ଆଦାୟ କରୁଥିଲେ ଏବଂ ସେମାନଙ୍କୁ ଅତ୍ୟାଚାର ମଧ୍ୟ କରୁଥିଲେ। ତ ସେ ସବୁବେଳେ ମହାମନ୍ତ୍ରୀଙ୍କ ଛଡ଼ା ଆଉ କାହାକୁ ବିଶ୍ୱାସ କରୁନଥିଲେ ଏବଂ ସେ ଭଣ୍ଡାର ଘର ଚାବି ମହାମନ୍ତ୍ରୀ ଏବଂ ରାଜା ଦୁଇ ଜଣଙ୍କ ପାଖରେ ହିଁ ଥିଲା। ଏତଦ୍ ବ୍ୟତୀତ ଆଉ କୌଣସି ଲୋକମାନେ ଭଣ୍ଡାର ଘର ବିଷୟରେ ଜାଣିନଥିଲେ। ତ ଦିନେ ମହାମନ୍ତ୍ରୀ ନିଜ କାମ କର୍ମରେ ବ୍ୟସ୍ତ ଥାନ୍ତି ଏବଂ ରାଜା ନିଜେ ଚାବି ନେଇ ସେ ଭଣ୍ଡାର ଘରକୁ ଖୋଲି ଦେଖିବା ପାଇଁ ମନ କଲେ ଏବଂ ସେ ସେ ଖଜଣା ଘରେ ଦେଖି ଏତେ ଧନ ସମ୍ପତ୍ତି ବିମୋହିତ ହୋଇଗଲେ ଏବଂ ନିଜ ଦୁନିଆରେ ସେ ହଜିଗଲେ। ସେ ଚିନ୍ତା କଲେ କି ଆରେ, ଏତେ ଧନ ସମ୍ପଦ ବା ଏତେ ଟଙ୍କା, ସୁନା, ରୂପା, ମୋତି ମାଣିକ, ମାନେ ମୋର ସବୁବେଳେ ହିଁ ମୋର ଇଚ୍ଛା ଥିଲା ଏବଂ ମୁଁ ଏହା ଫଳରେ ବହୁତ ଦୁନିଆର ସବୁଠୁ ବଡ଼ ଶକ୍ତିଶାଳୀ ରାଜା ବା ଧନଶାଳୀ ରାଜା ରୂପେ ପରିଣତ ହେବି। ଏହିସବୁ ମନରେ ଭାବି ସେ ଦୁନିଆରେ, ନିଜ ଦୁନିଆରେ ହିଁ ମଜିଗଲେ ଏବଂ ସେଇ ବାଟ ଦେଇ ସେତେବେଳେ ମହାମନ୍ତ୍ରୀ ଯାଉଥିଲେ ଏବଂ ଦେଖିଲେ କି ଭଣ୍ଡାର ଘର ଖୋଲା ଅଛି। ତ ସେ ସେ ଭଣ୍ଡାର ଘରକୁ ସଙ୍ଗେ ସଙ୍ଗେ ତାଲା ପକାଇ ପଳେଇଗଲେ ଏବଂ କିଛି ସମୟ ପରେ ରାଜା ଯେତେବେଳେ ନିଜ ସ୍ୱପ୍ନରୁ ବାହାରକୁ ଆସିଲେ, ଦେଖିଲେ କି ଭଣ୍ଡାର ଘର ବନ୍ଦ ହେଇସାରିଛି ଏବଂ ସେ ଯେତେ ଡାକିଲେ ବି କାହାର ଆବାଜ ବା ସେ ବାହାରକୁ ଯାଇପାରିଲାନି ନା। ସେ କୋଠରୀ ସବୁବେଳେ ଆବଦ୍ଧ ହୋଇଥାଏ, ସେଥିରେ କୌଣସି ଝରକା ବା କୌଣସି ବାହାରକୁ ଯିବା ପାଇଁ କୌଣସି ବାଟ ବି ନଥାଏ। ତ ସେଥିପାଇଁ ତାଙ୍କର ଆବାଜ କାହାକୁ ଶୁଭିଲା ନଥିଲା। ତ ସେ ସେଠାରେ ଭୋକ ଉପାସରେ ବହୁତ କଷ୍ଟ ପାଇଲେ ଏବଂ ଭାବିଲେ କି ମୁଁ ଏତେ ଧନ ସମ୍ପତ୍ତି ରୋଜଗାର କରିଥିଲେ ବି ଏ ଧନ ସମ୍ପତ୍ତି ମୋତେ ଶେଷ ସମୟରେ ମୋର ମୁନ୍ଦେ ପାଣି ଏବଂ ଭାତ ମୁଠେ ଖାଇବା ପାଇଁ ମୋତେ ଦେଇପାରିଲା ନାହିଁ। ତେଣୁ ସେ ଇଚ୍ଛା କଲେ ଏହି ସନ୍ଦେଶକୁ ସେ ନିଜ କାନ୍ଥରେ ଲେଖିବା ପାଇଁ। ସେ କେମିତି ଲେଖିବେ ଭାବିଲେ। ତ ଭାବିଲେ କି ମୁଁ ମୋ ନିଜ ରକ୍ତରେ ହିଁ ଏହାକୁ ଲେଖିବି। ତ ସେଠି ସେ ଯେଉଁ ହୀରା ମୋତିମାଣିକ ଥିଲା, ସେଥିରେ ସେ ନିଜ ହାତକୁ ଛେଚି ରକ୍ତ ବାହାରିଲା ପରେ ସେ ରକ୍ତରେ ଲେଖିଲେ ଏବଂ ନିଜର ଶେଷ ନିଶ୍ୱାସ ତ୍ୟାଗ କଲେ। ରାଜାଙ୍କୁ ଏପଟେ ସମସ୍ତେ ଖୋଜୁଥାନ୍ତି, ରାଜା କୁଆଡ଼େ ଗଲେ? ସମସ୍ତେ ଭାବିଲେ କି ରାଜାଙ୍କୁ କିଏ ହିଂସ୍ର ପ୍ରାଣୀ ଖାଇଗଲା ଜଙ୍ଗଲରେ। ତ ସେଥିପାଇଁ ସେମାନେ ରାଜାଙ୍କୁ ଭୁଲି ଯାଇଥାନ୍ତି। ଆଉ ମହାମନ୍ତ୍ରୀ ଦିନେ ଭାବିଲେ କି ମୁଁ ଭଣ୍ଡାର ଘରକୁ ଚେକ୍ କରିବି, ଆମର ସେଠି ଖଜଣା ବା ସବୁ ଠିକ୍ଠାକ୍ ଅଛି କି ନାହିଁ। ତ ମହାମନ୍ତ୍ରୀ କବାଟ ଖୋଲିବାରୁ ଦେଖିଲେ କି ମହାରାଜ ମୃତ୍ୟୁବରଣ କରିସାରିଛନ୍ତି, ତାଙ୍କ ମୃତଦେହ ପଡ଼ି ରହିଛି। ତ ସେ ଚାରିଆଡ଼େ ଦେଖିଲେ। ଦେଖି ସାରିଲା ପରେ କାନ୍ଥରେ ଲେଖା ହେଇଥିବା ସନ୍ଦେଶରୁ ସେ ସ୍ପଷ୍ଟ ହୋଇପାରିଲେ କି ମହାରାଜ ଏଠାରେ ଆବଦ୍ଧ ହୋଇ ନିଜର ଶେଷ ନିଶ୍ୱାସ ତ୍ୟାଗ କରିଛନ୍ତି। ତ ଏହି ଗପରୁ ଆମେ ଶିକ୍ଷା ଲାଭ କରିବା କଲେ କି ଆମେ ମୋହଗ୍ରସ୍ତ, ଲୋଭଗ୍ରସ୍ତ ହୋଇ ଯେଉଁ ସମ୍ପତ୍ତି ଆମେ ଅର୍ଜନ କରୁଛନ୍ତି, ସେ ସମ୍ପତ୍ତି ଆମକୁ କେତେ ଦୂର ଆମକୁ ସହାୟ ହୋଇପାରିବ ବା କେତେ ଦୂର ଆମର ମାନ ବୃଦ୍ଧି କରିପାରିବ, ସେ ବିଷୟରେ ଆମେ ଚିନ୍ତା କରିବା ଉଚିତ। ଧନ ତ ଆମେ ସମସ୍ତେ ରୋଜଗାର କରିବା ଉଚିତ, କାରଣ ଆମକୁ ସମାଜରେ ବଞ୍ଚିବାକୁ ହେଲେ ଖାଦ୍ୟ, ପାନୀୟ, ବସ୍ତ୍ର ଏବଂ ଏଜୁକେସନର ଆବଶ୍ୟକତା ପଡ଼େ। ତ ଏହି ସବୁ ପାଇଁ ଆମକୁ ଧନ ସମ୍ପତ୍ତି ରୋଜଗାର କରିବାକୁ ପଡ଼ିବ। ଏତଦ୍ ବ୍ୟତୀତ ଅନ୍ୟ କୌଣସି କାରଣରେ ଆମକୁ ଧନ ସମ୍ପତ୍ତି ଦରକାର ବା ଆବଶ୍ୟକ ନୁହେଁ ଏବଂ ଆମର ଧନ ସମ୍ପତ୍ତି ରୋଜଗାରର ମୋହ ଆମକୁ ସବୁବେଳେ ଗ୍ରାସ କରି ରହିବା ଉଚିତ ନୁହେଁ, କାହିଁକି ନା ଆମେ ଯେତେ ମୋହରେ ବୁଡ଼ି ରହିବା, ତ ଆମକୁ ଆମର ହିତାହିତ ଜ୍ଞାନ ରହିବ ନାହିଁ ଏବଂ ଆମେ ସବୁବେଳେ ଆହୁରି ଆହୁରି ଆଶା କରି ଆମ ନିଜେ ପତନ ଆଡ଼କୁ ଗତି କରିବା। ତେଣୁ ଆମେ ଯଦି ଆମେ ସୁସ୍ଥ ହିସାବରେ ବଞ୍ଚିବାକୁ ଚାହିଁବା ବା ଆମେ ଏକ ସୁସ୍ଥ ସମାଜ ଗଠନ କରିବାକୁ ଚାହିଁବା, ତାହେଲେ ଆମେ ଧନ ସମ୍ପତ୍ତି ପ୍ରତି ମୋହଗ୍ରସ୍ତ ନ ହୋଇ ଆମେ ଆମର ଜୀବନକୁ ସରଳ କରି ଗଢ଼ିବା ଉଚିତ ଏବଂ ଅତି କମ୍ରେ ଆମେ ଅତି ଛୋଟ ଛୋଟ ଜିନିଷରେ ସନ୍ତୁଷ୍ଟ ହେବା ଉଚିତ, ଯେଉଁଥିରେ କି ଆମ ପିଲାମାନେ ଆମଠୁ ଭଲ ଶିକ୍ଷା ପାଇପାରିବେ ଏବଂ ସେମାନେ ଜୀବନର ବିପରୀତ ପରିସ୍ଥିତିରେ ମଧ୍ୟ ଜୀବନଯାପନ କରିପାରିବେ ଏବଂ ବଞ୍ଚିବାର ଏକ ନୂଆ ରାହା ସେମାନେ ପାଇପାରିବେ। ଧନ୍ୟବାଦ, ନମସ୍କାର।